ହେବ କି ଆକ୍ସନ୍? ବଦଳିବ କି ମନ୍ତ୍ରିମଣ୍ଡଳ? ପ୍ରଭା ଟିଭିର ସ୍ୱତନ୍ତ୍ର ଉପସ୍ଥାପନା। ସରିଯାଇଛି ପୌର ଓ ଗ୍ରାମ ପଞ୍ଚାୟତ ନିର୍ବାଚନ। ବାଜିମାତ କରିଛି ବିଜେଡି। ନବୀନଙ୍କର କ୍ରେଜ୍ ଗାଁ ଗାଁରେ, ସାହି ସାହିରେ, ପ୍ରତି ଗ୍ରାମରେ ଲୋକଙ୍କ ପାଖରେ ପହଞ୍ଚିଛି। ହେଲେ କେତେକ ଅଞ୍ଚଳରେ ମୁଣ୍ଡିଆଳ ମାନମାନଙ୍କର ପୌରାଧ୍ୟକ୍ଷ ହାତେଇବାରେ ବିଫଳ ହୋଇଛନ୍ତି। କେତେକ କହୁଛନ୍ତି ବିଜେଡ଼ିର ଜିତ୍ ହେଇଛି, କିନ୍ତୁ ଖୁସି ଅଛନ୍ତି କି ବିଜେଡ଼ି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଏହାକୁ ନେଇକି ପ୍ରଭା ଟିଭିର ସ୍ୱତନ୍ତ୍ର ଉପସ୍ଥାପନା, ବଦଳିବ କି ମନ୍ତ୍ରିମଣ୍ଡଳ? ଖୁବ୍ ଶୀଘ୍ର ଆଶଙ୍କା କରାଯାଉଛି ମୋ ବଦଳିବ ମନ୍ତ୍ରିମଣ୍ଡଳ, କାରଣ ହେଭିୱେଟ୍ଙ୍କର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ଖପା ହୋଇଛନ୍ତି ମାନ୍ୟବର। ଗ୍ରାମ ପଞ୍ଚାୟତ ନିର୍ବାଚନ ହେଉ ବା ପୌର ନିର୍ବାଚନ ହେଉ, ଏହା 2024 ସାଧାରଣ ନିର୍ବାଚନ ଉପରେ ଏହାର ନିଶ୍ଚୟ ପ୍ରଭାବ ପଡ଼ିବ, ଯାହାକୁ ନେଇ ଏବେଠୁ ଆକଳନ କରୁଛି ବିଜେଡି। ନିର୍ବାଚନ ପରିଚାଳନା କରିବାରେ ନବୀନ ପଟ୍ଟନାୟକ ସବୁ ଦଳଠାରୁ ଆଗରେ ରହିଛନ୍ତି, ଏହା ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ବିରୋଧୀମାନେ କହୁଛନ୍ତି ଶାସକ ଦଳ ଜିତିବା ପାଇଁ କଳ ବଳ କୌଶଳ ଲଗାଇ ଦେଇଛି, ପ୍ରଶାସନମାନଙ୍କୁ ବ୍ୟବହାର କରୁଛି। ଯଦି ଏହା ସତ୍ୟ, ତାହେଲେ ବିରୋଧୀମାନେ ଯେଉଁଠି ଜିତିଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଯେଉଁଠି ଜିତିଛନ୍ତି, ସେଠି କ'ଣ ପ୍ରୟୋଗ କରାଯାଇଥିଲା, ଦୟାକରି ବିରୋଧୀମାନେ କହିବେ କି? ଆମକୁ ବାସ୍ତବତା ପାଖକୁ ଯିବାକୁ ପଡ଼ିବ। ସରିଗଲା ପୌର ନିର୍ବାଚନ, ସରିଗଲା ପଞ୍ଚାୟତ ନିର୍ବାଚନ। ବର୍ତ୍ତମାନ ବିଜେଡି ପ୍ରସ୍ତୁତ ହେଲାଣି ସାଧାରଣ ନିର୍ବାଚନ ପାଇଁ, ଯେଉଁଟା ଚିନ୍ତା କରିନାହାନ୍ତି ଅନ୍ୟ ଦଳମାନେ। ଏବେଠୁ ତାଙ୍କର ପର୍ଯ୍ୟବେକ୍ଷକମାନଙ୍କୁ ଦାୟିତ୍ୱ ଦିଆଗଲାଣି, କିଏ କେଉଁ ଜାଗାକୁ ଯିବ। ଯଦିଓ ବିଜୁ ଜନତା ଦଳ ଉଭୟ ନିର୍ବାଚନରେ ପୂର୍ବ ପରି ନିଜର ଦବଦବା ବଜାୟ ରଖିଛି, ବିରୋଧୀମାନଙ୍କ ପାଖରେ ଯେତେ ଇସ୍ୟୁ ଥାଉ, ସେ ପରୀ ହଉ, ବିଦ୍ୟାଭାରତୀ ହଉ, ମମିତା ହଉ, ଯେତେ ପ୍ରସଙ୍ଗ ଅଛି, ନବୀନଙ୍କ କ୍ରେଜରେ କେହି ସ୍ପର୍ଶ କରିପାରିନାହିଁ, କୌଣସି ବଦନାମ ବିଜେଡି ଦଳକୁ ଛୁଇଁ ପାରିନାହିଁ। ଏବଂ ବିରୋଧୀ ଦଳ ମଧ୍ୟ ଗୋଟିଏ ଇସ୍ୟୁକୁ ନେଇ ଆରମ୍ଭ କରି ଶେଷରେ ପହଞ୍ଚାଇବାରେ ବିଫଳ ହୋଇଛନ୍ତି। ଏତେ ବିଜୟ ପରେ ଶାସକ ଦଳ କାହିଁକି ଛନକା, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। ଶାସକ ଦଳର ଏତେ ବିଜୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଜିଲ୍ଲାରେ ସଫଳତା ହାସଲ କରିନାହାନ୍ତି। ଗଞ୍ଜାମ ଜିଲ୍ଲାରେ 17ଟି ପୌରାଧ୍ୟକ୍ଷ ଆସନ ମଧ୍ୟରୁ ଛତ୍ରପୁର, ରମ୍ଭା, କୋଦଳା ଆକୁ ବିଜେପି ଦଖଲ କରିନେଲା ଏବଂ ଗଞ୍ଜାମ ଓ ପୁରୁଷୋତ୍ତମପୁର ଆକୁ ସ୍ୱାଧୀନ ଦଖଲ କଲା। ଦିଗପହଣ୍ଡି କଂଗ୍ରେସ ନେଲା। ଯଦି ମୁଖ୍ୟମନ୍ତ୍ରୀଙ୍କର ଖୋଦ ଗଡ଼ରେ, ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ବିଜେଡି ପରାହତ ହେଉଛି, ଏହା ଯେତେ ବିଜୟ ଲାଭ କଲେ ମଧ୍ୟ ବିଜେଡିକୁ ଏହା ତାର ପରାଜୟ ବୋଲି ମାନିବାକୁ ହେବ। ଏ ନେଇ ବିଜେଡି ଭିତରେ ଗୋଟେ ଭ୍ରୂକୁଞ୍ଚନ ସୃଷ୍ଟି ହେଇଛି। ଯେଉଁ ମନ୍ତ୍ରୀମାନେ ସେ ଦାୟିତ୍ୱରେ ଥିଲେ, ସେମାନଙ୍କର ବର୍ତ୍ତମାନ ଗାଦି ରହିବ ନା ନାହିଁ ବର୍ତ୍ତମାନ ସନ୍ଦେହରେ। ଏହା ଏସବୁକୁ ନେଇକି ଆମେ ତ କହୁଛୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ବଦଳୁଛି ବୋଲି। ସେଠି ବିଜେପି କଂଗ୍ରେସ ଗୋଟେ ଅଧ୍ୟକ୍ଷ ନେଲେ ବି ବର୍ତ୍ତମାନ ସେମାନେ ବିଜେଡି ସହିତ ଟକ୍କର ଦେଉଛନ୍ତି। ଯଦି ଆମେ ଭୋଟ ପ୍ରତିଶତର ହାରକୁ ଦେଖିବା, ତେବେ 105 ପୌରାଧ୍ୟକ୍ଷ କ୍ଷେତ୍ରରେ ଶାସକ ଦଳ 48% ପାଇଛି, ବିଜେପି 29% ପାଇଛି, କଂଗ୍ରେସ ମାତ୍ର 12% ପାଇଛି। କିନ୍ତୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଏ ଯେଉଁ ମହାନଗର ଅଧ୍ୟକ୍ଷ ଭୋଟିଂ ହେଇଛି, ଏଥିରେ ଶାସକ ଦଳ ସର୍ବାଧିକ 51.15%, ବିଜେପି 30.10%, କଂଗ୍ରେସ 12.43% ଓ ଅନ୍ୟାନ୍ୟ ଖାତାକୁ 6.30 ଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହିଞ୍ଜିଳିରେ ଶାସକ ଦଳକୁ ନାକରେ ପାଣି ପିଆଇଛନ୍ତି ବିରୋଧୀ। କାରଣ ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ବହୁ ଟାଣୁଆ ନେତା ସେ ଅଞ୍ଚଳରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ପରାମର୍ଶଦାତା ସେ ଅଞ୍ଚଳର ତାଙ୍କର ଦବଦବା ରହିଥିଲେ ମଧ୍ୟ ଆଶାନୁରୂପକ ଫଳ ପାଇନାହାନ୍ତି। ସେମିତି ଆମେ ଯଦି ଉପକୂଳ କଥା ଚିନ୍ତା କରିବା, ଏଭଳି ଚତୁର ବିଚକ୍ଷଣ ରାଜନେତା ମଧ୍ୟ ଫେର ମାରିଛନ୍ତି। ନବୀନଙ୍କର କଳ ବଳ କୌଶଳ ସମେତ ଯଦି ସେଠି ବିଜେଡି ପରାହିତ ହେବ, ମୁଖିଆ ତ ଖପା ହେବା ବାସ୍ତବିକ ସ୍ୱାଭାବିକ। ତେଣୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାକୁ ଯାଉଛି। ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି, ମନ୍ତ୍ରୀ ପଦରେ ନାହାନ୍ତି, ସେମାନଙ୍କୁ ମନ୍ତ୍ରୀ ପଦକୁ ଦିଆଯିବ ବୋଲି ଶୁଣାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ନେତାମାନଙ୍କୁ ଡକେଇ ୟା ଉପରେ ଗୋଟେ ସମ୍ୟକ ଭାବରେ ଆଲୋଚନା କରିବାକୁ ଯାଉଛନ୍ତି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ଏବଂ ଏ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଉପରେ ସମସ୍ତଙ୍କର ନଜର ରହିଛି, ଶାସକ ହେଉ ବା ବିରୋଧୀ ହେଉ। ଆମକୁ ଦେଖିବାକୁ ଅଛି କିଏ ନିଜର ମନ୍ତ୍ରୀପଦ ରକ୍ଷା କରିପାରୁଛି ବା କିଏ ହରଉଛି ବା କିଏ ଆଉ ନୂଆ ମନ୍ତ୍ରୀପଦ ପାଉଛି। ପ୍ରଭା ଟିଭିର ସ୍ୱତନ୍ତ୍ର ଉପସ୍ଥାପନା, ପ୍ରଭା ଟିଭି।